ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ବରଫର ଦୁନିଆରେ। ହଁ ହଁ ସେଇ କଥା ମ, ଆମର ସ୍ନୋ ୱାର୍ଲଡରେ ମ। ଦେଖନ୍ତୁ ଏଠି ଆମେ ସମସ୍ତେ ଟିକେଟ୍ କରିଦେଇଥିଲୁ। ଟିକେଟ୍ କରିକି ସବୁ ଆଡ଼ଲ୍ଟ ଥିଲା ଆମର 750, ଆଉ କିଡ଼୍ମାନଙ୍କର ହାଇଟ୍ ଅନୁସାରେ ନେଉଥିଲେ ବୋଧେ 550 କ'ଣ ଏମିତି ଥିଲା। ଠିକ୍ ଅଛି, ତାପରେ ସମସ୍ତେ ଯାହାର କଷ୍ଟ୍ୟୁମ୍ ଧରିକି ସବୁ ରେଡ଼ି ହେଉଛୁ ମିଶନରେ ଯିବା ପାଇଁ। ମିଶନ ହେଉଛି ଆମର ସ୍ନୋ। ସ୍ନୋରେ ଆମର ଯେତେ ସବୁ ଗେମ୍ ଅଛି, ଆକ୍ଟିଭିଟିଜ୍ ଅଛି, ଆମେ ତା ଭିତରେ କରିବୁ। ଦେଖନ୍ତୁ ଛୁଆମାନେ କେତେ ଏକ୍ସାଇଟେଡ଼୍ ସେମାନେ ସବୁ। ଦେଖନ୍ତୁ ଇଏ ହେଲେ ଆମର ମିତ ଭାଉଜ। ତାପରେ ଛୁଆମାନେ ଦେଖନ୍ତୁ ସମସ୍ତେ ରେଡ଼ି ହେଉଛନ୍ତି। ଏ ଜଣେ ଦିଦି, ଏଇଟା ଆମ ସୋନି। ସୋନି ତ ପୁରା ତାକୁ ପିନ୍ଧିଲା ପରେ ମୋତେ ଲାଗିଲେ ଅଜୀବ। ଦେଖନ୍ତୁ ଇଏ ଚାଲନ୍ତୁ ଦେଖିବା ସମସ୍ତେ କେମିତି କ'ଣ ସବୁ କରୁଛନ୍ତି, ସମସ୍ତଙ୍କ ଏକ୍ସପିରିଏନ୍ସ କ'ଣ କେମିତି ରହୁଛି। ଫାଇନାଲି ଆମେ ଏବେ ଭିତରକୁ ଏଣ୍ଟ୍ରି କରିଦେଲୁ ଆମର ସ୍ନୋ ୱାର୍ଲଡକୁ। ଭିତରେ ବହୁତ ହି ଥଣ୍ଡା ଲାଗୁଥିଲା, ପ୍ରବଳ ଥଣ୍ଡା। ପୁରା ବହୁତ ମଜା ଆମେ ଭିତରେ କଲୁ, ବହୁତ ଗୁଡ଼ା ଆକ୍ଟିଭିଟିଜ୍ ବି କଲୁ। ଦେଖନ୍ତୁ ଏଇଟା ଗୋଟେ ଆକ୍ଟିଭିଟିଜ୍, ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ର ଭିଡ଼ିଓ କରିବାକୁ ବି ମନେ ପଡ଼ୁନଥାଏ। କେତେବେଳେ କରିବୁ, ଏତେ ଲୋକ ଆମେ ସମସ୍ତେ ମାନେ ଇଏ କରିବା ଭିତରେ କିଛିଟା ସ୍କିପ୍ ହେଇଯାଉଥାଏ। ତ ଦେଖନ୍ତୁ ଆମର ଏମିତି ସବୁ ତା ଭିତରେ ବହୁତ ସାରା ଗେମ୍ ଥିଲା, ବହୁତ ଗୁଡ଼ିଏ ଗେମ୍ ଥିଲା ତା ଭିତରେ। ବଟ୍ ଆମେ କେବଳ ସ୍ନୋ ୱାର୍ଲଡଟାକୁ ଯିବୁ ବୋଲି ହିଁ ଆମେ ଟିକେଟ୍ କରିଥିଲୁ।